ଆଜ୍ଞା ମୁଁ ଆପଣମାନଙ୍କ ସେଇ ଛୋଟିଆ କଳାକାର ଜ୍ଞାନ ତେବେ ମୁଁ କେବେ ଏମିତି ଆସେନି, କିନ୍ତୁ ଆଜି ଗୋଟେ ଆସିବା ପାଇଁ ବାଧ୍ୟ ହେଉଛି ଏବଂ ଗୋଟେ କଥା କହିବା ପାଇଁ ମୋର ମନ ହେଉଛି। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ କହିବି, ଏବେ ନ୍ୟୁଜ୍ରେ ଏବେ ଚାଲିଛି ଏ ଘଟଣାଟି ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ କଥାଟାକୁ ନେଇକରି ଯେଉଁ କଥା ଏବେ ଚାଲିଛି ସେ କଥା ମୋତେ ଭାରି ଦୁଃଖ ଲାଗୁଛି। କ'ଣ କି ସେଟା ତ କୋର୍ଟ ଉପରେ କଥାଟି ରହିଛି, କୋର୍ଟ ତାର ସେଟା ଡିସିସନ୍ ନେବେ କ'ଣ ହେବ କ'ଣ ନାହିଁ। ତାଙ୍କର ସେଟା ବ୍ୟକ୍ତିଗତ କଥା, ଘରୋଇ କଥା, ପରିବାର ଭିତରେ ଏମିତି ହୁଏ। ସବୁଠୁ ଦୁଃଖ ଲାଗୁଛି ମୋତେ, ମୁଁ କହିବାକୁ ଏଥିପାଇଁ ବାଧ୍ୟ ହେଉଛି ଯେ ଯେଉଁ ଭାଇମାନେ ଯେଉଁ ଭଉଣୀମାନେ ଖରାପ ମନ୍ତବ୍ୟ ଦେଉଛନ୍ତି ଏବଂ ସୋଦାସୋଦି କରୁଛନ୍ତି, କମେଣ୍ଟ କରୁଛନ୍ତି, ଏଇଟା କେତେ ଦୂର ଠିକ୍ ମୋତେ ଠିକ୍ ଲାଗୁନି। ଥରେ ଛାତିରେ ହାତ ରଖିକରି କୁହନ୍ତୁ, କଳା ଜଗତ ନୁହଁ, ବିଜନେସ୍ ଏବଂ ଯେକୌଣସି ସେକ୍ଟର ବି ହେଉ, ଅଫିସିଆଲ ଯେକୌଣସି ସେକ୍ଟର ହେଉ, ସବୁ ସେକ୍ଟରରେ ମଣିଷ ଜୀବନରେ ଦୁଃଖ ସୁଖ ଲାଗି ରହିଛି ଏବଂ ପରିବାର ଭିତରେ ଝଡ଼ ରହିଛି। କିନ୍ତୁ କୌଣସି ଲୋକକୁ ଏବଂ କୌଣସି ବ୍ୟକ୍ତିକି ଦେଖିକରି ଟାର୍ଗେଟ କରିକିରି ତାକୁ କମେଣ୍ଟ ଦେବା, ଇଏ କରିବା, ହ୍ୟୁମର କରିବା, ଏଇଟା ବିଶ୍ୱାସ କରନ୍ତୁ ଏଇଟା ଠିକ୍ ନୁହଁ। ଏଭଳିକରି ବିନମ୍ର ଅନୁରୋଧ କରୁଛି, ଏଇ ଘଟଣାଟିରେ ମନ୍ତବ୍ୟ ଦେବାଠାରୁ ଦୂରେଇ ରୁହନ୍ତୁ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନକୁ ସେମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ।